ନାଇଁ ଶୁଣ ଶୁଣନ୍ତୁ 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 ଆପଣମାନଙ୍କୁ ଏଇଠି ଆପଣମାନଙ୍କ ମାଧ୍ୟମରେ କହୁଛି, ଆପଣମାନେ ଦେଖିଥିବେ ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରୁ ଚାରି ଦିନ ଜିଲ୍ଲାପାଳ ମୁଁ ନିଜେ ଯାଇଛି, ତାଙ୍କର ସାନିଟେସନ ପାର୍ଟ, ତାଙ୍କର ମେଡ଼ିକାଲ ପାର୍ଟ, ସବୁ ଗୋଟି ଗୋଟି ଆପଣଙ୍କର ମୁଁ ଯାଇଥିଲି ପରଦିନ ରାତିରେ, ଏଣ୍ଟାୟାର ଚାରିଟା ସେଣ୍ଟର ବୁଲି ଶନିବାର ଦିନ ଷାଠିଏ ଜଣ ହବିଶ୍ୟାଳିଙ୍କମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ ବି କରିଛି। ଆମେ ଅଢ଼େଇ ହଜାର ଲୋକଙ୍କୁ, ପଞ୍ଚଷଠି ବର୍ଷରୁ ଉର୍ଦ୍ଧ ଇଭିନ୍ ଅଶୀ ବର୍ଷ ବାଲା ବି ଅଛନ୍ତି, ଏତେ ସେନ୍ସିଟିଭ ପପୁଲେସନ ସେମାନେ, ତାଙ୍କୁ ଆପଣଙ୍କର ଯେତେବେଳେ ଯାହାର ବି କେତେବେଳେ ପେଟ ଖରାପ ହେଲା, ଦେହ ଖରାପ ହେଉଛି, ଇମିଡ଼ିଏଟ୍ ମେଡ଼ିକାଲ ରେସ୍ପନ୍ସ। ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ଆପଣମାନେ ପଜିଟିଭ ପଜିଟିଭ ଜିନିଷକୁ ପଜିଟିଭଲି ଜିନିଷଟାକୁ ନେଇକି ପଏଣ୍ଟ ଆଉଟ୍ କରନ୍ତୁ କେଉଁଠି କ'ଣ ଅସୁବିଧା। ମୋର ADM 24 ପ୍ରାୟ ଆପଣଙ୍କର ପ୍ରତିଦିନ ସନ୍ଧ୍ୟାବେଳେ ସବୁବେଳେ ଭିଜିଟ୍ କରୁଛନ୍ତି ଅଫିସର୍ସ ମାନେ, ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ସେମାନେ କିଭଳି ଭାବରେ ସୁବିଧାରେ ରହିବେ। ତା ଭିତରେ ନ୍ୟାଚୁରାଲି ଆପଣଙ୍କର ଅଛନ୍ତି ବୟସ୍କ ମହିଳାମାନେ ଅଛନ୍ତି, ଯାହାର ଯେତେବେଳେ ଦେହ ଖରାପ ହେଉଛି ଆପଣ କେସ୍ ଟୁ କେସ୍ ବେସିସ୍ରେ ଦେଖିବେ, ସମସ୍ତଙ୍କୁ ମେଡ଼ିକାଲ ଆଟେନସନ୍ ଇମିଡ଼ିଏଟ୍ ଦିଆଯାଉଛି। ନାଇଁ ଆପଣଙ୍କର ଦର୍ଶନ, ଆପଣ ଜାଣିଛନ୍ତି କାର୍ତ୍ତିକ ମାସରେ ଆପଣଙ୍କର ନର୍ମାଲ ବ୍ରତ ମାନେ ପୂର୍ଣ୍ଣିମାଙ୍କୁ ଛାଡ଼ିଦେଲେ ନର୍ମାଲ ଦିନରେ ଲକ୍ଷେ ପାଖାପାଖି ଲୋକ, ଭିଡ଼ ତ ରହିବ, ସେଇଟା କେହି କେବେ ଇଏ କରିପାରିବେନି, କିନ୍ତୁ ଆଙ୍କ ପାଇଁ ଚାରିଟା ଯାକ ଦ୍ୱାରରେ ଫ୍ରି ଏଣ୍ଟ୍ରି ଫ୍ରି ଏକ୍ଜିଟ୍ କରାଯାଇଛି, କିଛି ଅସୁବିଧା ନାହିଁ।